ଗଳ୍ପଟିର ନାମ ଅଭିଶପ୍ତ। ମାନବ ସେବା ହିଁ ପରମ ଧର୍ମ। ବାପାଙ୍କର ଏ କଥା ମୋତେ ପ୍ରେରଣା ଦେଇଥିଲା MBBS ପଢ଼ିବା ପାଇଁ। ଡାକ୍ତର ହୋଇ ଲୋକଙ୍କର ସେବା କରିବା ଥିଲା ମୋର ସ୍ୱପ୍ନ। ସେ ସ୍ୱପ୍ନ ଆଜି ସାକାର ହୋଇଛି। ଅମିତ ଏବଂ ମୁଁ ଯାଜପୁର ଜିଲ୍ଲାର ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କୋଭିଡ଼ କେୟାର ୟୁନିଟ୍ରେ ପୋଷ୍ଟିଂ ହୋଇଗଲୁ। ଜୀବନର ଆଉ ଗୋଟିଏ ଅଧ୍ୟାୟକୁ ମୁଁ ସ୍ୱାଗତ କଲି, କିନ୍ତୁ ଏ ଆରମ୍ଭ ମୋ ପାଇଁ ସହଜ ନଥିଲା। ଏଠାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଅନେକ ଅବ୍ୟବସ୍ଥାକୁ ସମ୍ମୁଖୀନ କରିବାକୁ ପଡ଼ିଲା। ରୋଗୀଙ୍କ ପାଇଁ ବେଡ଼୍ର ଅଭାବ, ଅମ୍ଳଜାନର ଅଭାବ, ସ୍ୱାସ୍ଥ୍ୟ କର୍ମଚାରୀଙ୍କର ଅଭାବ, ଏମିତି ଅନେକ। ଏସବୁକୁ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରିବା ମୋ ପକ୍ଷରେ ଅସମ୍ଭବ। ସ୍ୱାସ୍ଥ୍ୟ ବ୍ୟବସ୍ଥା ଅବହେଳିତ ହେଉଥିବା ମୁଁ TV ଏବଂ ସୋସିଆଲ ମିଡ଼ିଆରେ ଦେଖିଥିଲି। ଏବେ ସେଗୁଡ଼ିକୁ ପ୍ରତ୍ୟକ୍ଷ ଭାବରେ ଦେଖୁଛି, ଅନୁଭବ କରୁଛି। କେବଳ ସେବା ମନୋବୃତ୍ତିରେ ମୁଁ କାମ କରିଚାଲିଥାଏ ଏବଂ ମୋର ଦୃଢ଼ ଆଶା ବିଶ୍ୱାସ ଥାଏ ଏଠିକାର ଲୋକମାନଙ୍କ ଉପରେ। ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ ମୁଁ ନିଜକୁ ସମର୍ପି ଦେଇଥିଲି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ରୋଗୀ ଆସି ପହଞ୍ଚିଲେ, ବୟସ 45। ସେ କରୋନାରେ ଆକ୍ରାନ୍ତ ଥିଲେ, କିନ୍ତୁ ତାଙ୍କର ଆଗରୁ ଅନେକ ରୋଗ ଥିଲା। ମୁଖ୍ୟତଃ ରକ୍ତଚାପ ଏବଂ ମଧୁମେହ ରୋଗ ଥିଲା ତାଙ୍କର। ମୁଁ ରୋଗୀ ଜଣଙ୍କୁ ବଡ଼ ଡାକ୍ତରଖାନା ପଠାଇବା ପାଇଁ ପରାମର୍ଶ ଦେଲି ଏବଂ ଏଥିପାଇଁ ସବୁ ବ୍ୟବସ୍ଥା କରିଦେବାକୁ ପ୍ରତିଶ୍ରୁତି ଦେଲି। ରୋଗୀର ସମ୍ପର୍କୀୟମାନଙ୍କର ଜିଦ୍ ଯୋଗୁଁ ତାଙ୍କୁ ଏଠାରେ ଆଡ଼ମିସନ୍ କରିବାକୁ ପଡ଼ିଲା। ଦୁଃଖର କଥା ଏ ଥିଲା ଯେ ରୋଗୀ ଜଣକ ଆରପାରିକୁ ଚାଲିଯାଇଥିଲେ। ମୁଁ ଚେଷ୍ଟା କରି ମଧ୍ୟ କିଛି କରିପାରିଲି ନାହିଁ। ତୁରନ୍ତ ମୁଁ ହେଲି ରୋଗୀଙ୍କର ସମ୍ପର୍କୀୟମାନଙ୍କର ଆକ୍ରୋଶର ଶିକାର। ମୋର ପାଠପଢ଼ା ଉପରେ ପ୍ରଶ୍ନ କରାହେଲା ଏବଂ ସମସ୍ତଙ୍କ ଆଗରେ ମୋର ଅପମାନ କରାହେଲା। ରୋଗୀର ମୃତ୍ୟୁ ପାଇଁ ମୋତେ ଦାୟୀ କରାହେଲା। ଜୀବନର ଏ ଅଧ୍ୟାୟ ମୋ ପାଇଁ ଅଭିଶପ୍ତ ହୋଇଯାଇଥିଲା। ଏତିକିବେଳେ ସେଠିକାର କିଛି ଲୋକ ମୋ ଉପରେ ପଥର ମାଡ଼ କରିବାକୁ ଲାଗିଲେ। ମୁଣ୍ଡରେ ଲାଗିଲା ଶକ୍ତ ଆଘାତ, ତଳି ପଡ଼ିଲି ମୁଁ। ଅମିତ ସେତେବେଳେ ଡାକ୍ତରଖାନାରେ ଅନ୍ୟ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଥାନ୍ତି। ମୁଁ ଆଘାତ ପାଇଛି ବୋଲି ଶୁଣି ସେ ଧାଇଁ ଆସିଲେ ଏବଂ ମୋତେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଦେଲେ। ମୋର ଗୋଟିଏ ପ୍ରଶ୍ନ ଆପଣଙ୍କ ପାଇଁ, ଏଥିରେ ମୋର କି ଭୁଲ ରହିଗଲା? ଜୀବନରେ ଏ ଅଭିଶପ୍ତ ଅଧ୍ୟାୟଟି କାହିଁକି ଯୋଡ଼ି ହୋଇଯାଇଥିଲା? ଏହି ଚ୍ୟାନେଲରେ ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ଧନ୍ୟବାଦ। ଏପରି ଗଳ୍ପ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।